ପିଲାମାନେ ତମେ ଜାଣିଛ ବର୍ତ୍ତମାନ କୋଭିड କାଳରେ ତୁମେମାନେ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଛ। ତେଣୁ ଆମେମାନେ ସବୁ ଅନଲାଇନ୍ରେ ବିଭିନ୍ନ ପ୍ରକାର ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କ ପାଖକୁ ପଠାହେଉଛି। ଯଦିଓ ଏହା ବିଦ୍ୟାଳୟ ଶିକ୍ଷାର ସମ୍ପୂର୍ଣ୍ଣ ଭାବେ ପରିପୂରଣ କରିପାରୁନାହିଁ, କିନ୍ତୁ ତୁମ ଶିକ୍ଷଣ ପ୍ରକ୍ରିୟାକୁ କିଛି ମାତ୍ରାରେ ଏହା ସାହାଯ୍ୟ କରୁଛି। ତେଣୁ ଆମେ ସମୟ ନଷ୍ଟ ନକରି ଏହି ଶିକ୍ଷଣ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଆଜିର ଏହି କ୍ରମରେ ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟରେ କିଛି ଜାଣିବୁ। ତମେ ଜାଣିଛ ଭୌଗୋଳିକ ପରିବେଶ ଜାଣିବା ପାଇଁ ହେଲେ ବା ଆମର ଚତୁଃପାର୍ଶ୍ୱର ପରିବେଶକୁ ସଠିକ୍ ଭାବରେ ଜାଣିବା ପାଇଁ ହେଲେ ମାନଚିତ୍ର ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେଣୁ ଆଜିର ଆମର ପ୍ରସଙ୍ଗ ହେଉଛି ମାନଚିତ୍ର ଅଧ୍ୟୟନ। ମାନଚିତ୍ର ଅଧ୍ୟୟନ। ଆମେ ମାନଚିତ୍ରକୁ କିପରି ଜାଣିବା, ମାନଚିତ୍ର କ'ଣ ତା ବିଷୟରେ ଆମେ ଜାଣିବା। ମାନଚିତ୍ର କହିଲେ ମାନ ବା ନିର୍ଦ୍ଦିଷ୍ଟ ମାନକୁ ନେଇ ବା ସ୍କେଲକୁ ବ୍ୟବହାର କରାଯାଇ ଯେଉଁ ଚିତ୍ର ଅଙ୍କନ କରାଯାଏ ତାକୁ ମାନଚିତ୍ର କୁହାଯାଏ। ତେଣୁ ଧରାଯାଉ ଗୋଟିଏ ସେଣ୍ଟିମିଟର କେତେକ ସ୍ଥାନରେ 10 କିଲୋମିଟରକୁ ଦର୍ଶାଉଥିବା ବେଳେ ଅନ୍ୟ କେତେକ ସ୍ଥାନରେ 100 କିଲୋମିଟର ଦର୍ଶାଉଥାଏ। ଏହାର ପରିମାଣ ଆଉ ସ୍ଥାନର ଦୈର୍ଘ୍ୟର ଅନୁପାତକୁ ମାନ କୁହାଯାଏ। ତମେ ଜାଣିଛ ମାନଚିତ୍ର ଦୁଇ ପ୍ରକାରର ଅଛି, ଗୋଟେ କ୍ଷୁଦ୍ର ମାନ ବିଶିଷ୍ଟ ଆଉ ଗୋଟେ ବୃହତ୍ ମାନ ବିଶିଷ୍ଟ। ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଜାଗାକୁ ଦର୍ଶାଯାଇଥାଏ, କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ରରେ ବଡ଼ ଜାଗାକୁ ଦେଖାଯାଏ। ଆମେ ଯଦି ସମଗ୍ର ପୃଥିବୀର କଥା ଚିନ୍ତା କରିବା ତାହେଲେ କ୍ଷୁଦ୍ର ମାନଚିତ୍ରର ଆବଶ୍ୟକତା, କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ରର ଆବଶ୍ୟକତା ଅଛି। ଯଦି କୌଣସି ଗାଁ ବ୍ଲକର କିମ୍ବା ସହରର ସ୍ଥାନ ନିରୂପଣ କରିବା ପାଇଁ ମାନଚିତ୍ର କୁହାଯାଏ ତାହେଲେ ତାକୁ ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ଦର୍ଶାଯାଇଥାଏ। ଆମେ ଜାଣିବା ମାନଚିତ୍ର କେତେ ପ୍ରକାର। ମାନଚିତ୍ର କେତେ ପ୍ରକାର? ମାନଚିତ୍ର ସାଧାରଣତଃ 3 ପ୍ରକାର। ପ୍ରଥମ ହେଲା ପ୍ରାକୃତିକ ମାନଚିତ୍ର। ପ୍ରାକୃତିକ ମାନଚିତ୍ର। ଏ ପ୍ରାକୃତିକ ମାନଚିତ୍ରରେ ସାଧାରଣତଃ ପାହାଡ଼, ପର୍ବତ, ନଦୀ, ସମୁଦ୍ର, ମାଳଭୂମି, ସମତଳ ଭୂମି ଇତ୍ୟାଦି ଦର୍ଶାଯାଇଥାଏ। ଦ୍ୱିତୀୟ ମାନଚିତ୍ର ହେଲା ରାଜନୈତିକ ମାନଚିତ୍ର। ରାଜନୈତିକ ମାନଚିତ୍ରରେ ସାଧାରଣତଃ ଦେଶ, ରାଜ୍ୟ, ଜିଲ୍ଲା, ମହାଦେଶର ପରିସୀମା ନିର୍ଣ୍ଣୟ କରାଯାଇଥାଏ। ତୃତୀୟ ମାନଚିତ୍ର ହେଲା ତଥ୍ୟଭିତ୍ତିକ ମାନଚିତ୍ର। ତଥ୍ୟଭିତ୍ତିକ ମାନଚିତ୍ର। ଏହି ମାନଚିତ୍ର ଗୁଡ଼ିକ ନିର୍ଦ୍ଦିଷ୍ଟ ତଥ୍ୟ ଦର୍ଶାଇବା ପାଇଁ ବ୍ୟବହାର କରାଯାଇଥାଏ। ଯଥା ଖଣିଜ ଦ୍ରବ୍ୟ, ରେଳପଥ, ଆକାଶପଥ, ବୃଷ୍ଟିପାତର ତାରତମ୍ୟ ଇତ୍ୟାଦି ବିଷୟରେ ଏହା ଦର୍ଶାଇବା ପାଇଁ ବ୍ୟବହାର କରାଯାଇଥାଏ। ମାନଚିତ୍ର ଅଧ୍ୟୟନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା 3ଟି ବୈଶିଷ୍ଟ୍ୟ ଥାଏ। ପ୍ରତ୍ୟେକ ମାନଚିତ୍ରର 3ଟି ମୁଖ୍ୟ ବୈଶିଷ୍ଟ୍ୟ ଥାଏ। ପ୍ରଥମେ ହେଲା ଦୂରତା, ଦ୍ୱିତୀୟ ହେଲା ଦିଗ ଓ ତୃତୀୟଟି ହେଲା ସଂକେତ। ଏହି 3ଟା ଜିନିଷ ଆମେ ନ ଜାଣିଲେ ମାନଚିତ୍ର ଅଧ୍ୟୟନ କରିପାରିବା ନାହିଁ ବା ସଠିକ୍ ଆମେ ଜାଣିପାରିବା ନାହିଁ। ଦୂରତା, ମୁଁ କହିଥିଲି ଯେ ଦୁଇଟି ସ୍ଥାନର ଦୂରତା ଦର୍ଶାଇବା ପାଇଁ ନିର୍ଦ୍ଦିଷ୍ଟ ମାନ ବ୍ୟବହାର କରାଯାଏ। କେତେକ କ୍ଷେତ୍ରରେ 1 ସେଣ୍ଟିମିଟର = 10 କିଲୋମିଟର ବା 100 କିଲୋମିଟର ବା 1000 କିଲୋମିଟର ବ୍ୟବହାର କରାଯାଏ। ତେଣୁ ଦୂରତା ଆଉ ମାନର ଅନୁପାତକୁ ଦର୍ଶାଯାଇଥାଏ। ଦ୍ୱିତୀୟ ହେଲା ଦିଗ। ତମେ ଏଠାକୁ ଦେଖ, ଏଇଠି ହେଲା ମାନଚିତ୍ର। ମାନଚିତ୍ରର ଆମେ ସଦାବେଳେ ଦିଗ ଅଛି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଏହାକୁ ଆମେ ଏମିତି ଦର୍ଶାଯାଇପାରିବ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ସଦାବେଳେ ମାନଚିତ୍ରର ଉପରି ଭାଗ ଉତ୍ତର ଦିଗ, ତଳ ଭାଗଟା ଦକ୍ଷିଣ ଦିଗ। ଆମେ ଯଦି ମାନଚିତ୍ରକୁ ସମ୍ମୁଖ କରି ରହିବା, ଆମର ଡାହାଣ ହାତ ପଟଟା ହେଉଛି ପୂର୍ବ ଦିଗ ଆଉ ବାଁ ପାଖଟା ହେଉଛି ପଶ୍ଚିମ ଦିଗ। ସେଇଭଳିଆ ଅଛି ଉତ୍ତର ପୂର୍ବ ଦିଗ, ଉତ୍ତର ପଶ୍ଚିମ ଦିଗ, ଦକ୍ଷିଣ ପୂର୍ବ ଦିଗ, ଦକ୍ଷିଣ ପଶ୍ଚିମ ଦିଗ। ତାପରେ ଆସିବା ଆମର ସଂକେତ। ବିଭିନ୍ନ ସହର, ମହକୁମା, ନଦୀ, ସମୁଦ୍ର, ମାଳଭୂମି, ପାର୍ବତ୍ୟ ଭୂମି ଇତ୍ୟାଦି ଦର୍ଶାଇବା ପାଇଁ ବିଭିନ୍ନ ପ୍ରକାର ସଂକେତ ବ୍ୟବହାର କରାଯାଏ। ତମେ ଦେଖ ପିଲାମାନେ, ଏଠି ଗୋଟେ ପ୍ରାକୃତିକ ମାନଚିତ୍ର খুব
ଦର୍ଶାଯାଇଅଛି। ଏଇଟା ଗୋଟେ ପ୍ରାକୃତିକ ମାନଚିତ୍ରକୁ ଆମେ ଏଠି ରଖିଛୁ। ଦେଖ ଏଠି ବିଭିନ୍ନ ପ୍ରକାର ସମତଳ ଭୂମି, ମାଳଭୂମି, ନଦୀ, ମହାସାଗର, ସାଗରକୁ ଦର୍ଶାଯାଇଅଛି। ଆମେ ଦ୍ୱିତୀୟ ମାନଚିତ୍ରକୁ ଦେଖିବା। ଇଏ ହେଲା ଗୋଟେ ରାଜନୈତିକ ମାନଚିତ୍ର। ଏଠି ବିଭିନ୍ନ, ଏଇଟା ମଧ୍ୟ ଗୋଟେ ପ୍ରାକୃତିକ ମାନଚିତ୍ର। ବିଭିନ୍ନ ପ୍ରକାର ସମତଳ ଭୂମି, ମାଳଭୂମି, ପାର୍ବତ୍ୟାଞ୍ଚଳ ଇତ୍ୟାଦି ଦର୍ଶାଯାଇଅଛି। ଆଜି ପାଇଁ ଏତିକି। ତୁମେ ଘରେ ଅଭ୍ୟାସ କରିବ, ନିଜେ ନିଜେ ମାନଚିତ୍ର ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବ, ଏହାର ଦିଗ ନିରୂପଣ କରିବ, ତୁମ ଗାଁର ବିଭିନ୍ନ ତଥ୍ୟ ଭିତ୍ତିକ ମାନଚିତ୍ର କରାଯାଇପାରିବ। ତୁମ ଗାଁର ଗୋଟେ ରାଜନୈତିକ ମାନଚିତ୍ର ବି କରାଯାଇପାରିବ, କେଉଁଠି କାହା ଘର ଅଛି, କ'ଣ ଅଛି। ଆଉ ଗୋଟିଏ ପ୍ରାକୃତିକ ମାନଚିତ୍ର ମଧ୍ୟ ତୁମେ ଚାହିଁଲେ ଘରେ କରିପାରିବ, କେଉଁଠି ଜମି, କେଉଁଠି